ସମଲେଇ ମନ୍ଦିର କଥା ସିଏ ଚାର୍ଜସିଟ ରେ କହିଥିଲେ, ସେମିତି ସେଗୁଡାକ ସମଲେଇ ମନ୍ଦିରରେ ନବଦାସକୁ ହତ୍ୟା ଘଟଣାକୁ ନେଇକି ଲଣ୍ଡା ହେଇଥିଲେ, ଶପଥ ନେଇଥିଲେ, ଏଗୁଡିକ ଡାହାମିଛ ନାଇଁ କି? ଆଚ୍ଛା, ଆଉ ଗୋଟେ ଯୋଉ ହୋଟେଲ ରେ ବସିଥିଲେ, ଆପଣ ବସିଥିଲେ, ତାଙ୍କ ସାଙ୍ଗ ବସିଥିଲେ, ସେଇଠି କିଏ କହିଥିଲେ ତାଙ୍କ ସାଙ୍ଗ ଆପଣଙ୍କ ଉପସ୍ଥିତିରେ ଯେ ତାଙ୍କୁ ଏମିତି କରାହେଇଛି, ମାନେ ଦାଦା ତୋ ଉପରେ ରାଗିଛନ୍ତି, ତୁ ତାଙ୍କର କେତେବେଳେ ଗାଡି ଅଟକେଇଥିଲୁ, ଏମିତି କେତେବେଳେ କଥା ହେଇଥିଲେ? କଣ କଥା ସାର, ମୋ ସାମ୍ନାରେ କିଏ କଥା? ମାନେ ଆପଣଙ୍କୁ ଲାଗୁଛି କି ମାନେ କ୍ରାଇମବ୍ରାଞ୍ଚ ଯୋଉଟା ଲେଖୁଛି ଯେ ସମଲେଇ ମନ୍ଦିର କଥା, ବଡ ଭାଇଙ୍କ ସହିତ ଯାଇଥିଲେ, ଶପଥ ନେଇଥିଲେ, ଏଗୁଡିକ କ୍ରାଇମବ୍ରାଞ୍ଚ ଏମିତି କଣ ତଦନ୍ତକୁ ଭୁଆଁ ବୁଲୁଛି ନା କଣ? ସେମିତି କିଛି ନାହିଁ। ଆଚ୍ଛା, ମାନେ ଭାଇଙ୍କୁ, ଭାଇକୁ ନେଇକି କଣ ଚାହୁଁଛନ୍ତି ଆପଣ? ଫ୍ୟାମିଲି ତ କଣ ଚାହୁଁଥିବେ ନା? ମୋ ଭାଇ କିନ୍ତୁ ଆମ ଘରକୁ ଆସୁ, ଆମ ପିଲାମାନେ ଖୁସି ହେବେ ସେତିକି। ଆଚ୍ଛା, ମାନେ କଣ ଭାବୁଛନ୍ତି ଯେ ଭାଇ ଖଲାସ ହେଇ ଆସୁ, ଭାଇ କଣ କରୁଛନ୍ତି? ଆମ ଭାଇ ମୋ ଘରକୁ ଆସିଲେ ମୁଁ ଟିକେ ଖୁସି ହେବି, ଖୁସି ହଉ ସାର। ଆଉ ଆଚ୍ଛା, ନାଇଁ ନାଇଁ, ଆପଣ ଲାଗୁଛି ଯେ ବିନା ପ୍ରରୋଚନାରେ ଏମିତି ଆପଣଙ୍କ ଭାଇ ହଠାତ୍ କରିଦେବେ ବୋଲି? ମୋ ଭାଇ କି ସାର, ମୁଁ ପିଲାବେଳେ ଜାଣିଛି ମୋ ଭାଇ ସେମିତି ନୁହଁ। ସେମିତି ନୁହଁ ତ, କାକେ ଗୋଟେ କହିଥିବ ନା କଣ ଭାବୁଛନ୍ତି? ନାଇଁ, ମୁଁ ସେମିତି କିଛି ଭାବିପାରୁନି, ସେ କଣ ସେ ବିଷୟରେ ମୁଁ କାହାକୁ କିଛି କହିପାରିବି। ଆଚ୍ଛା, ମାନେ ସଠିକ ତଦନ୍ତ ହେବା ଦରକାର। କଣ ହେଲା ଏମିତି, କଣ ହେଇଗଲା ଆମ ପରିବାର ଉପରେ, ମାନେ ସଡକ ପଡିଲା ବେଳେ ଏଇଟା ଗୋଟେ ଦୁର୍ଘଟଣା। ବର୍ଷେ ହେଇଗଲା ନାଇଁ କି? जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।